ଆଜି ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ 108ତମ ଜୟନ୍ତୀ। ଏହି ଅବସରରେ ବଲାଙ୍ଗୀର ବିଜୁ ଜନତା ଦଳ ପକ୍ଷରୁ ସ୍ଥାନୀୟ ବିଜୁ ପଟ୍ଟନାୟକ ଶିଶୁ ଉଦ୍ୟାନଠାରେ ପ୍ରବାଦ ପୁରୁଷ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହ 108ତମ ଜନ୍ମବାର୍ଷିକୀ ପାଳନ କରାଯାଇଥିଲା। ଏଥିରେ ବଲାଙ୍ଗୀର ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ଦେବକୀ ସାହୁ, ବଲାଙ୍ଗୀର ପୌର ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ଲିକା ସାହୁ, ପୌର ପରିଷଦ ଉପାଧ୍ୟକ୍ଷା ଗାୟତ୍ରୀ ଭୋଇ, ଦମୟନ୍ତୀ ବାଗ, ସନ୍ତୋଷିନୀ କୁଅର, ଶମ୍ଭୁନାଗ, କିଶୋର କୁମ୍ଭା, ଶତ୍ରୁଘ୍ନ ବାଗ, ପ୍ରତିମା ଛତ୍ରିଆ, ଲଲାଟେନ୍ଦୁ ପଟ୍ଟନାୟକ, ଲକ୍ଷ୍ମଣ ମେହେର, ସୁଶୀଲ ଚାନ୍ଦ, କୈଳାସ ଚନ୍ଦ୍ର ମହାନ୍ତି, ଫୁଲମଣି ମେହେର, ସାଗର ସଙ୍ଗମ ଶତପଥି, ଆଶୀର୍ବାଦ ସାହୁ, ମହେନ୍ଦ୍ର ବାଗ ପ୍ରମୁଖ ଉପସ୍ଥିତ ଥିଲେ। आज विजु बाबू 108ତମ जन्म जयंती दिवस अवसर में आम समस्त तरफ विजु बाबू को भक्तिपूत श्रद्धांजलि। विजु बाबू थे आम ओडिशार जन महान जननायक आयरन मैन जे झड़र ईगल बोली कहचु आ प्रेरणा और नीति और आदर्श से आज समस्ते अनुप्राणित विशेषकर युववर्गर युवपीढ़ी मूँ से प्रेरणा दे कि निजर गोड़े निजे ठिया हो आउ जड़े कहार उपरे माने भरसा नहीं कर अन्यर दया रे नहीं चलो बोली करी से सब युव वर्ग मान को प्रेरणा देछन आउ सही आदर्श रे आज समस्ते अनुप्राणित होइछन आउ महिला मान को विशेष करी प्राधान्य देछन आज सब सबुथि अग्राधिकार महिला मान को मिली पारिछि आपन माने जानिथिबे आउ जेन 33% पंचायती राज क्षेत्र में संरक्षण व्यवस्था करते तार उदाहरण आज आम सब जगह देखिपार के पाच आउर आज सुपुत्र नवीन पट्टनायक जी मंग धरीचन से ही सबके नीति आदर्श के आगे नहीं कर आज सब क्षेत्र में सब वर्ग लोक लगे आज उन्नति आ सब गाँव रु सहर सब अंचल विकास करवा लगे मंग धरीचन से ही आम नवीन पट्टनायक मान्यवर मुख्यमंत्री ବିଜୁ ପଟ୍ଟନାୟକଙ୍କର ସ୍ୱାଗତ। ବିଜୁ ପଟ୍ଟନାୟକଙ୍କର ଜନ୍ମ ଶ୍ରାଦ୍ଧ ବାର୍ଷିକୀ ସେଥିର ଲାଗି ବହୁତ ବହୁତ ଶ୍ରଦ୍ଧାଞ୍ଜଳି ଜଣାଉଛେ। ଆଉ ଦେଖୁଥିବେ ଯଦି ଇତିହାସ ଟାଇମ୍ ଯିମା ବିଜୁ ବାବୁ ଜଣେ ସାହସୀ ନିର୍ଭୀକ ମୁଖ୍ୟମନ୍ତ୍ରୀ ଥିଲେ ଆଉ ତାଙ୍କର ଲାଗି ଆଜି ଓଡ଼ିଶା ଏତେ ବିକାଶଶୀଳ ହେଇପାରିଛେ। ଇତିହାସ କେ ଯଦି ବି ଯିମା ହେଲେ ଦେଖ୍ମା ସେ ଜଣେ ତାଙ୍କର ଲାଗି ହିଁ ଓଡ଼ିଶା ଟେକ୍ସଟାଇଲ ମିଲ୍ସ ବି ହେଇପାରିଛେ, ଓଡ଼ିଶାରେ ବିଭିନ୍ନ ପ୍ରକାର ଶିଳ୍ପାନୁଷ୍ଠାନ ହେଇପାରିଛେ। ଆଉ ସେ ଏତେ ସାହସୀ ଥିଲେ ଯେ ଯେତେବେଳେ ଆପଣ ମାନେ ଦେଖିଥିବେ ଇଣ୍ଡୋନେସିଆରେ ଯେତେବେଳେ ଡଚ୍ ମାନେ ଆକ୍ରମଣ କରିଥିଲେ, ଡଚ୍ଙ୍କର ହତିଆରରେ ଥିଲା ଅକ୍ତିଆରରେ ଥିଲା ସେ ଟାଇମ୍ରେ ସେ ନିଜେ ତାମାନେ ଏରୋପ୍ଲେନ୍ରେ ଯାଇକରି ସେନ ରାଷ୍ଟ୍ରପତିଙ୍କୁ ଉଦ୍ଧାର କରିଥିଲେ ଯେତେବେଳେ ଭାରତର ସାହାଯ୍ୟ ଲଢ଼ିଥିଲେ। ଆଉ ସେଥିର ଲାଗି ଇଣ୍ଡୋନେସିଆର ଭୂମିପୁତ୍ର ବି ତାଙ୍କୁ କୁହାଯାଏସି। ତ ଆମର ଲାଗି ଗୋଟେ ଗର୍ବର ବିଷୟ ଯେ ଆମର ଓଡ଼ିଶାରେ ଏନ୍ତା ଜଣେ ବ୍ୟକ୍ତି ଥିଲେ ଯାହାଙ୍କ ଲାଗି ସାରା ବିଶ୍ୱ ଦରବାରରେ ଆଜି ଓଡ଼ିଶା ପ୍ରସିଦ୍ଧ। ଆଉ ତାଙ୍କର ଯେନ୍ ସ୍ୱପ୍ନ ଥିଲା ସେଟାକେ ତାଙ୍କର ସୁପୁତ୍ର ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେଟା ସୁଚାରୁ ରୂପେ ତୁଳଉଛନ୍। ଆପଣମାନେ ଦେଖିଥିବେ ଏବେ ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମ, ବିଭିନ୍ନ ପ୍ରକାର ଯୋଜନା ମାଧ୍ୟମରେ ଓଡ଼ିଶା ଗୋଟେ 1 ନମ୍ବର ଓଡ଼ିଶା ହିସାବରେ ସାରା ବିଶ୍ୱ ଦରବାରରେ ପରିଚିତ ହେଇପାରିଛେ। ଆଉ ସେଥିର ଲାଗି ବୋଲିକରି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ହିଁ ବି ତାଙ୍କର ସେ ନୀତି ଆଦର୍ଶରେ ଅନୁପ୍ରାଣିତ ହେଇକିରି ଚଳିଛନ୍ ବୋଲିକିରି ଆଜି ସେ ସାରା ବିଶ୍ୱ ଦରବାରରେ 6 ନମ୍ବର ମୁଖ୍ୟମନ୍ତ୍ରୀ ହେବାର ଲାଗି ଯାଉଛନ୍। ଏଇଟା ଗୋଟେ ରେକର୍ଡ, ବିଜୁ ବାବୁ ଯେନ୍ତା ହିସାବରେ ରେକର୍ଡ ଭାଙ୍ଗୁଥିଲେ ତାଙ୍କ ସୁପୁତ୍ର ବି ସେ ପ୍ରକାର ହିସାବରେ ସବୁ କାମ କରୁଛନ୍, ସବୁ ଯୋଜନା କରୁଛନ୍, ବିକାଶ କରୁଛନ୍ ଓଡ଼ିଶାର। ତ ଆମେ ସମସ୍ତେ ତାଙ୍କର ସେ ଗୁଣମାନଙ୍କେ ଆଦରି ନେମା, ତାହେଲେ ଯେ ଗୋଟେ ଉତ୍ତମ ସୋସାଇଟି ଆଉ ଗୋଟେ ଉତ୍ତମ ଓଡ଼ିଶା, ଉତ୍ତମ ଭାରତ ଗଠନରେ ସହାୟକ ହେବ। ଦେଖୁନ ନିଶ୍ଚିତ ଭାବରେ ଯେକୌଣସି ଜିନିଷକେ ଦେଖିବେ ସ୍ୱର୍ଗତ ବିଜୁ ବାବୁଙ୍କର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ ଥିଲା। ଯେନ୍ତାକି କହିଲେ ମହିଳାମାନଙ୍କୁ ଅଗ୍ରାଧିକାର ଦେବାର କଥା, ସେ ଜିନିଷର ଲାଗି ବି ଆଜି ଓଡ଼ିଶାରେ ସବୁବେଳେ ମହିଳାମାନେ ଅଗ୍ରାଧିକାର ପାଉଛନ୍, ସବୁ ଜାଗାରେ ପୂଜା ପାଉଛନ୍। ଆଉ ସେ ନୀତିକେ ଅବଲମ୍ବନ କରୁଛନ୍ ମାନ୍ୟବର ମୁଖ୍ୟମନ୍ତ୍ରୀ, ଯେନ୍ତିର ଲାଗି ଆଜି ସାରା ବିଶ୍ୱ ଦରବାରରେ ଦେଖ୍ମା ବେଲେ, ସାରା ଦେଶରେ ଦେଖ୍ମା ବେଲେ ଆମର ଓଡ଼ିଶାରେ ଫାଷ୍ଟ କରି SSC ମାମାନଙ୍କୁ ଗୋଟେ ସମ୍ମାନ ମିଳିଛି, ଯାହା ଦ୍ୱାରା କି ସେମାନେ ସବୁ କାମରେ ନିୟୋଜିତ ହେଇପାରୁଛନ୍। SSC ଗ୍ରୁପ ଫାଷ୍ଟ କରି ଓଡ଼ିଶାରେ ଗଠନ ହେଇପାରିଛି। ଆଉ ଏଇ ଜିନିଷକେ ଅନ୍ୟ ରାଜ୍ୟ ସରକାର ମାନେ ଦେଖିକରି ସେଟା ଉଦାହରଣ ସ୍ୱରୂପ ନେଇକରି ସେ ଜାଗାରେ
ତାମାନେ ଉଦାହରଣ ସ୍ୱରୂପ ନେଇକରି କାମ କରୁଛନ୍ତି। ତ ଆମର ଲାଗି ଗୋଟେ ଗର୍ବର ବିଷୟ ଯେ ଆମର ଓଡ଼ିଶାରେ ଏଇସବୁ ଜିନିଷ ଅଛି, ଓଡ଼ିଶାରେ ଫାଷ୍ଟ କରି ସବୁ କିଛି ଯୋଜନା କାର୍ଯ୍ୟକାରୀ ହେଇଛେ, ଆଉ ସେଟା ବିଜୁ ବାବୁଙ୍କ ଟାଇମ୍ ରହିଛେ, ଆଉ ତାଙ୍କର ସୁପୁତ୍ର ସେଟା ସୁଚାରୁ ରୂପରେ ରହୁଛନ୍, ସେଥିର ଲାଗି ଆମେ ବହୁତ ଗର୍ବିତ।